ବିଜେପିର ଗାଁ ଗହଳିରେ ତାଙ୍କର ଅଖାବେରୀ ନଥିଲା, କିନ୍ତୁ ଏଥର ଲୋକ ଦୁଇଟି କଥା, ବିଜେଡି ଉପରେ କ୍ଷୁବ୍ଧ, ଓଡ଼ିଆ ମାନଙ୍କର ଗୋଟେ ସ୍ୱାଭିମାନ, ଓଡ଼ିଆ ମାନଙ୍କର ସ୍ୱାଭିମାନ ଆଉ ବିଜେପି ବିଜେଡି ଉପରେ କ୍ଷୁବ୍ଧ। ଆମେ କଂଗ୍ରେସ ବାଲା କ୍ୟାରି କରିପାରିଲୁନି, ଯାହାଦ୍ୱାରା କି ବିଜେପି ସରକାରକୁ ଆସିଲା। କିନ୍ତୁ ଗାଁ ଗହଳିରେ ତାଙ୍କର ବିରି ଅଖା ନାହିଁ। ସେଇଥିପାଇଁ ସେ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳ କଂଗ୍ରେସ ଦଳରୁ କିଛି ଲୋକ ନେଇକି ତାଙ୍କର ବିରି ଅଖା ସୁଦୃଢ଼ କରିବା ପାଇଁ। ବିଜେଡି ଯେହେତୁ ତାଙ୍କର ଯୋଉଟା ଭାବିଥିଲେ, ଅତ୍ୟଧିକ ଭାବିଥିଲେ, ସଫା ହେଇଯାଇଛନ୍ତି। ବିଜେଡି ତାର ଆପ୍ରାଣ ଉଦ୍ୟମ କରୁଛି ଯେ ଗାଁ ଗହଳିରେ ପୁନର୍ବାର ତାର ସଂଗଠିତ କରିବା ପାଇଁ, ବିଜେପି ବି ସଂଗଠନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ କଂଗ୍ରେସ ବାଲା ଆମ ଗୋଡ଼ ଝିକାଝିକି ଚାଲିଛି। ଆମର କାହା ସହିତ କାହାର ମତ ଠିକ ହେଇପାରୁନି। ସେଥିପାଇଁ ଯେଉଁମାନେ ପ୍ରକୃତ କଂଗ୍ରେସ କର୍ମୀ ଆମେ ଅଛୁ, ଯେଉଁମାନେ କଂଗ୍ରେସର କର୍ମୀ ଆମେ ଛାତିରେ କୋହ ଧରିକି ବସିଛୁ, ଆମକୁ ଦୁଃଖ ଲାଗୁଛି, ଆମକୁ କାନ୍ଦ ଲାଗୁଛି ଯେ ଏ ଯେଉଁ ବିଭାଜନ ସୃଷ୍ଟି ହେଉଛି ଏଟା ହବା ଉଚିତ ନୁହଁ। ଆମର ମାଲିକ ଏକ, କଂଗ୍ରେସ ଦଳର ରାହୁଲ ଗାନ୍ଧୀ ପରିବାର ହେଉଛନ୍ତି ଆମର ସମ୍ପୂର୍ଣ୍ଣ ବୋସ୍। ସେମାନେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବାକୁ ପଡ଼ିବ। ବିଭାଜନ କିଏ କରୁଛି? ବିଭାଜନ ଆପଣ ଦେଖୁଛନ୍ତି ଚାରିଆଡ଼େ ଚାଲିଛି, ସେଇଟା ଚାରିଆଡ଼େ ଚାଲିଛି। ତାଙ୍କର ନିଜ ସ୍ୱାର୍ଥ ଚିନ୍ତା ନା ଦଳୀୟ ସ୍ୱାର୍ଥ ଚିନ୍ତା? ଦଳୀୟ ସ୍ୱାର୍ଥ କାହାର ଚିନ୍ତା ନାହିଁ, ଦଳୀୟ ସ୍ୱାର୍ଥ କାହାର ଚିନ୍ତା ନାହିଁ। ନିଜର ସ୍ୱାର୍ଥ କରିବା ପାଇଁ ସେମାନେ ଚେଷ୍ଟା ଚାଲିଛନ୍ତି। କିନ୍ତୁ ଏଇଟା କେବେ ପବ୍ଲିକ କେବେ ୟାକୁ କ୍ଷମା ଦେବେନି। ଦେଖାଯାଉ କ'ଣ ହେଉଛି ଦେଖାଯିବ। ଆମେ ବି ସଂଗଠନ କରିଛୁ, ନିଜେ ବଞ୍ଚିଲେ ବାପାର ନା। ସେଇଥିପାଇଁ ମୁଁ ମୋ ନିର୍ବାଚନ ମଣ୍ଡଳୀ ଭିତରେ ମୁଁ ରହିଛି, ମୁଁ କୋଉଠିକି ଯାଉନି। କାରଣ ବିଜେପି ଆମକୁ ବିରୋଧ କରୁଛି, ବିଜେଡି ବିରୋଧ କରୁଛି, କଂଗ୍ରେସ ଲୋକ ବି ବିରୋଧ କରିଛନ୍ତି। ସେଥିପାଇଁ ଆମେ ନିଜସ୍ୱ କଂଗ୍ରେସ ଦଳ କେମିତି ବଞ୍ଚିବ ସେଥିପାଇଁ ଆମେ ପ୍ରୟାସ କରୁଛୁ। ଭାଇନା, ଏଇ ଯୋଉ କମିଟି ଗଠନ ହେଇଛି ତାକୁ ନେଇ ଟିକେ ଅନ୍ୟ ନେତାମାନେ ଅଫସୋସ ପ୍ରକାଶ କରୁଛନ୍ତି, କହୁଛନ୍ତି କି ଗ୍ରୁପିଜିମ୍ ହଉଛି ଆଉ କୋଣଠେସା କରିଦିଆଯାଇଛି କିଛି ନେତାଙ୍କୁ ଯୋଉମାନେ ଦଳ ପାଇଁ ସବୁବେଳେ ଖଟୁଛନ୍ତି। ଠିକ ଅଛି, ଯୋଉମାନେ କହିଛନ୍ତି ଗ୍ରୁପିଜିମ୍ ହବ ନ ହବ ସେଟା ସାଧାରଣ ଜନତା ଜାଣୁଛନ୍ତି। ମୋ ନାଁ ନଥିଲେ ନାଇଁ, ମତେ କ'ଣ ମତେ ପଦପଦବୀ ଦରକାର ହେଲେ କାମ ଲୋକ ମତେ ଚିହ୍ନିବେ? ପଦପଦବୀ ନଥିଲେ କ'ଣ ମତେ ଲୋକ ଚିହ୍ନି ପାରିବେନି ନା କ'ଣ? ଗ୍ରୁପିଜିମ୍ ହଉଛି ଥାଇପାରେ, ମୁଁ ତା ଭିତରେ ପୁରେନି। ଗାଁ ଭୋଟ କଂଗ୍ରେସ ପାଖରେ ରହିବ ଯଦି ଚେଷ୍ଟା କରାଯାଏ? ଯଦି ଚେଷ୍ଟା କରିବା ଆସନ୍ତାରେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହବ। ନା କିଏ ଚେଷ୍ଟା କରିବ? ସଭାପତି ତ ଏଠି ନାହାନ୍ତି। ସମସ୍ତେ ଚେଷ୍ଟା କରିବା ଦରକାର, ସମସ୍ତେ ଚେଷ୍ଟା, ଓଡ଼ିଆ ଭାଇମାନେ ଏକଜୁଟ ହବା ଦରକାର। ଏରେ ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହବା ଦରକାର। କଂଗ୍ରେସ କର୍ମୀ ଏକଜୁଟ ହବା, ଆସ୍ତେ ଆସ୍ତେ କଂଗ୍ରେସ କର୍ମୀ ଭାଙ୍ଗି ଗଲେଣି ଏସବୁ ନୀତି, ଏ ନୀତି ଦେଖିକିରି ସମସ୍ତେ ଏକଜୁଟ ହବା ଦରକାର। ଏ କଂଗ୍ରେସ ଦଳ କାହା ପୈତୃକ ସମ୍ପତ୍ତି ନୁହଁ, ସମସ୍ତେ ଏକଜୁଟ ହବା ଦରକାର, ସମନ୍ୱୟ ରଖିବା ଦରକାର। କଂଗ୍ରେସ ଲୋକ ଚାହୁଁଛନ୍ତି କଂଗ୍ରେସ ଆସିବା ପାଇଁ, ଗଲା ନିର୍ବାଚନରେ ଲୋକ ଚାହୁଁଥିଲେ କଂଗ୍ରେସକୁ ଆଣିବା ପାଇଁ। ଯେହେତୁ ଆମର କିଛି ହେଇପାରିଲାନି ସେଥିପାଇଁ ଲୋକ ବିଜେପି ଆଡ଼େ ପଳେଇଲେ।